କିଏ କହେ ଆମ ଓଡ଼ିଆ ଜାତିଟା ଖଣ୍ଡିଆ ମାଦଳ ବୋଲି, କିଏ ସେ କହିଲା ପଖାଳ ଖାଇକି ଜାତି ଶୋଉଅଛି ଖାଲି। ଯାଇନାହିଁ ସିଏ କୋଣାର୍କ ବୋଧେ ଯାଇନି କେଦାରଗୌରୀ, ଯାଇନାହିଁ ସିଏ ଅକର୍ମାପଣରେ ଧଉଳି ପାହାଡ଼ ଚଢ଼ି। ଯେଉଁ ପାମର ସେ ମୂଢ଼ପଣେ କହେ ଓଡ଼ିଆଟା ଭାଷା ନୁହେଁ, ପଢ଼ିନାହିଁ ସିଏ ଓଡ଼ିଆ ସାହିତ୍ୟ ଯାହା ବିଶ୍ୱ ପ୍ରାଣକୁ ଛୁଏଁ। ଚର୍ଚ୍ଚା ଗୀତ ସାରଳା ସାହିତ୍ୟ ଓ ରସକଲ୍ଲୋଳ ପଢ଼ିଛି ଯିଏ, ଓଡ଼ିଆ ସାହିତ୍ୟ ରସହୀନ ବୋଲି କହିକି ପାରିବ ସିଏ? କଲମ ନୁହଁଇ ତାହା ବଲମ ଅଟଇ କବି ଲେଖକଙ୍କ ପାଇଁ ଉତ୍କଳମଣି ବୀର କିଶୋର ପ୍ରମାଣ ଅଛନ୍ତି ଦେଇ। ବିଶ୍ୱ ଦରବାରେ ଓଡ଼ିଆ ଅଖୋଜା ଏକଥା କହିଲା କିଏ, ଯାର ପରିଚୟ ଜଗତର ନାଥ ଅଲୋଡ଼ା ହେବ କି ସିଏ? ଜଗନ୍ନାଥ ଧର୍ମ ଠାରୁ ବଡ଼ ଧର୍ମ ଦେଖିଛ କି କିଏ କାହିଁ, ଚୈତନ୍ୟ ନାନକ ଗଣପତି ଭଟ୍ଟ ମାନି ନେଲେ ମଥା ନଇଁ। ଏମିତି ଦେବତା ପୁଣି ରଥଯାତ୍ରା ବିଶ୍ୱେ ଅଛି କି କାହିଁ, ଭଗବାନ ଯହିଁ ଦାଣ୍ଡରେ ବୁଲନ୍ତି ଭକ୍ତଙ୍କୁ ଭେଟିବା ପାଇଁ। ଶ୍ରୀମନ୍ଦିରେ ବୋଧେ ରସଗୋଲା ଭୋଗ ଖାଇ ନାହିଁ ଜଣେ କେହି, ସେହି ତେଣୁ କହେ ରସଗୋଲାଠାରେ ଓଡ଼ିଶାର ଭାଗ ନାହିଁ। ଯେଉଁ ଅଧମାସେ ଓଡ଼ିଆ ଜାତିକୁ ଭୀରୁ କାପୁରୁଷ କହେ, ଧର୍ମପଦ ଓ ବାଜି ରାଉତର କଥା ଶୁଣି ନାହିଁ ବୋଧେ ସିଏ। ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ବିର୍ସା ଖୁଦିରାମ ଜନ୍ମ ଯହିଁ, ସେ ଜାତିକୁ ଯିଏ ପଳାତକ କହେ ମୁଖେ ତାର ଲଜ୍ଜା ନାହିଁ। ବୀର ପ୍ରସବିନୀ ଓଡ଼ିଶା ମାଟିରେ ନେତାଜୀ ଜନମ ହୋଇ, ରକ୍ତ ବଦଳେ ସ୍ୱାଧୀନତାର ଆହ୍ୱାନେ ବିଶ୍ୱ ଦେଲ ଚମକାଇ। ମଧୁବାବୁ ଓ ବିଜୁ ଅଜା ଭଳି କରିତ୍କର୍ମା ଯହିଁ ଜନ୍ମ, କେଉଁ ମୂଢ଼ ତାର ଜିଭେ ଅଛି ହାଡ଼ ବୁଡ଼ାଇବ ଜାତି ନାମ। ବୁଦ୍ଧିଆ ପଦ୍ମିନୀ ଦୂତୀ ଶ୍ରାବଣୀ ଓ ଦିଲୀପୀ ତିର୍କୀଙ୍କୁ ଭୁଲି, କିଛି ଖଳ ଲୋକ କହନ୍ତି ଖେଳରେ ଓଡ଼ିଆ ପଛୁଆ ବୋଲି। ଉତ୍କୃଷ୍ଟ କଳାର ରାଜ୍ୟ ଓଡ଼ିଶା, ତେଣୁ ଉତ୍କଳ ତା ଅନ୍ୟ ନାମ, ମୁଗୁନି ବାସନେ ତାର କଷି କାମେ କିଏ ଓଡ଼ିଶାର ସମ। ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ନୃତ୍ୟ ନିଏ କୋଟି ଜନମନ କିଣି, ବିଶ୍ୱେ ପ୍ରସିଦ୍ଧ ଓଡ଼ିଆ ଜାତି ଚାନ୍ଦୁଆ ଓ ପାଟ ବୁଣି। ଶିଳ୍ପରେ ପ୍ରଗତି କୃଷିରେ ଉନ୍ନତି ଓଡ଼ିଶା କରୁଛି ବୋଲି, ଥୋକାଏ ହିଂସୁକ ଅଟକାନ୍ତି ପୁଣି ମହାନଦୀ ବଂଶଧାରା ପାଣି। ଜାଣି ସେ ନାହାନ୍ତି ଓଡ଼ିଶା ପ୍ରଗତି ପବନର ସ୍ରୋତ ପରି, ବାଧାବିଘ୍ନ କିଛି ମାନିବ ନାହିଁ ସେ ପ୍ରଖରରେ ଯିବ ମାଡ଼ି। ଓଡ଼ିଆ ନୁହଁଇ ଭୀରୁ କାପୁରୁଷ, ନୁହେଁ ପୁଣି ପଳାତକ, ସ୍ୱାଭିମାନ ତାର ନିଜସ୍ୱ ସମ୍ପତ୍ତି, ମାଗିନି କାହାକୁ ଭିକ। ଓଡ଼ିଆ ଜାତିର ଆଜିକାଲି ଆଉ ଆସନ୍ତା କାଲିର କଥା, ଶୁଣିଲେ ନିନ୍ଦୁକ ଚେତା ହରାଇବେ ଘୂରି ଯିବ ତାଙ୍କ ମଥା। ଜନସଂଖ୍ୟା ଯହିଁ ସମସ୍ୟା ନୁହେଁ ସମ୍ବଳରେ ଗଣା ହୁଏ, ସିଏ ମୋ ଓଡ଼ିଶା ଓଡ଼ିଆ ମୋ ଭାଷା ମୁଁ ଗର୍ବରେ ସବୁଠି କହେ।